ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ହର୍ବାଲ୍ କେୟାରରେ ସ୍ୱାଗତ କରୁଛି। ଆଜି ଆମେ କଥା ହେବା କି ଛୋଟ ଶିଶୁଠାରେ କ୍ୟାଲସିୟମ୍ ଓ ଭିଟାମିନ୍ ଡିର କମ୍ ହେବାର କାରଣ କ'ଣ, ଭିଟାମିନ୍ ଡି ଏବଂ କ୍ୟାଲସିୟମ୍ କମ୍ ହେବାର ଲକ୍ଷଣ ଗୁଡ଼ିକ କ'ଣ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ପାଇପାରିବେ। ଏଇଟା ତ ସମସ୍ତେ ଜାଣନ୍ତି, କ୍ୟାଲସିୟମ୍ ଆମ ଶରୀର ପାଇଁ କେତେ ଜରୁରୀ ଅଟେ। କ୍ୟାଲସିୟମ୍ ହାଡ଼ ଓ ଦାନ୍ତକୁ ମଜବୁତ ରଖିଥାଏ। ଲଗଭଗ 99% କ୍ୟାଲସିୟମ୍ ଆମ ହାଡ଼ରେ ଜମା ହୋଇଥାଏ। କ୍ୟାଲସିୟମ୍ କମି ହେବା ଶିଶୁମାନଙ୍କଠାରେ ଏକ ସାଧାରଣ ସମସ୍ୟା ଅଟେ। ଶିଶୁକୁ ଗ୍ରୋଥ୍ ପାଇଁ କ୍ୟାଲସିୟମ୍ର ବହୁତ ଦରକାର ଅଟେ। ଯଦି ଶିଶୁ ଜନ୍ମ ବେଳେ ମାଆର କ୍ୟାଲସିୟମ୍ କମ୍ ଥାଏ, ତ ତାହା ଶିଶୁକୁ ଇଫେକ୍ଟ ହୋଇଥାଏ। କ୍ୟାଲସିୟମ୍ କମିରୁ ଶିଶୁର ହାଡ଼ କମଜୋର ହୋଇଥାଏ ଓ ଶିଶୁକୁ ରିକେଟ୍ସ ରୋଗ ହୋଇଥାଏ। ହାଡ଼ ଏତେ ନରମ ଓ କମଜୋର ହୋଇଥାଏ କି ହାଲକା ପ୍ରେସରରେ ଆସିଲେ ବି ଭାଙ୍ଗି ଯାଇଥାଏ। ଏଥିଯୋଗୁଁ ଶିଶୁର ଗୋଡ଼ ତେଢ଼ା ଓ ସ୍ପାଇନ୍ ଅସାମାନ୍ୟ ହୋଇ ମୋଡ଼ିଯାଏ। ତେବେ ଆସନ୍ତୁ ଜାଣିବା କି କେଉଁ କାରଣରୁ ଶିଶୁର କ୍ୟାଲସିୟମର କମି ହୋଇଥାଏ। ପ୍ରଥମ କାରଣ ଏହା କି ଯଦି ଶିଶୁର ଜନ୍ମ ସମୟରେ ମାଆକୁ କ୍ୟାଲସିୟମ ଓ ଭିଟାମିନ୍ ଡିର କମି ଅଛି, ତ ସେଇଟା ଶିଶୁକୁ ବି ହୋଇଥାଏ। ଯଦି ଶିଶୁ ପ୍ରପର ବାଲାନ୍ସ ଡାଏଟ୍ ନେଉନି, ତାହା ବି କ୍ୟାଲସିୟମର କାରଣ ହୋଇପାରେ, କମିର କାରଣ ହୋଇପାରେ। ଏଥିପାଇଁ ବହୁତ ଜରୁରୀ ଅଟେ କି ଶିଶୁର ଖାଦ୍ୟରେ ଭେରାଇଟି ଆଣିବା ଓ ତାର ଏଜ୍ ହିସାବରେ ବାଲାନ୍ସ ଡାଏଟ୍ ଦେବା। ଯଦି ଶିଶୁ ବୋଟଲ କ୍ଷୀର ପିଉଛି, ତ କ୍ୟାଲସିୟମର କମି ହୋଇଥାଏ, କାହିଁକି ନା ମା କ୍ଷୀରରେ ଯେଉଁ କ୍ୟାଲସିୟମ ଥାଏ, ତାହା ବୋଟଲ ମିଲ୍କ ଠାରୁ ବହୁତ ଜଲ୍ଦି ସହଜରେ ଆବଜର୍ବ ହୋଇଥାଏ। ଯଦି ଶିଶୁକୁ ଖରାକୁ ନେଉନାହାନ୍ତି, ତ ଶିଶୁକୁ ଭିଟାମିନ୍ ଡିର କମି ହୋଇଥାଏ। ସୂର୍ଯ୍ୟ କିରଣ ଭିଟାମିନ୍ ଡିର ସବୁଠାରୁ ଏକ ଭଲ ସୋର୍ସ ଅଟେ। ଯେବେ ଶରୀରରେ ଠିକ୍ ମାତ୍ରାରେ ଭିଟାମିନ୍ ଡି ଓ ଫସ୍ଫେଟ୍ ହେବ, ତାହା କ୍ୟାଲସିୟମ ଆବଜର୍ବ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଡକ୍ଟର ଶିଶୁ ଓ ବଡ଼ମାନଙ୍କୁ ବି ସକାଳ ଖରାରେ ବସିବାକୁ କହିଥାନ୍ତି। ଆଉ ଗୋଟେ କାରଣ ହୋଇପାରେ କି ଇଣ୍ଟେଷ୍ଟାଇନ୍ ଠିକ୍ ଭାବେ କ୍ୟାଲସିୟମ ଆବଜର୍ବ କରିପାରେ ନାହିଁ। ଏହାର ବହୁତ କାରଣ ହୋଇପାରେ, ଯେପରି ଡାଇରିଆ, ଲିଭର ପ୍ରୋବ୍ଲେମ୍ କିମ୍ବା ଇଣ୍ଟେଷ୍ଟାଇନ୍ରେ କିଛି ପ୍ରୋବ୍ଲେମ୍ ହୋଇପାରେ। ଏବେ କଥା ହେବା କିଭଳି ଜାଣିବା କି କ୍ୟାଲସିୟମର କମି ଅଛି ଏବଂ ଏହାର ଲକ୍ଷଣ ଗୁଡ଼ିକ କ'ଣ କ'ଣ। ଏହାର ଲକ୍ଷଣ ଗୁଡ଼ିକ ହେଲା ହାତ ଗୋଡ଼ ଶୂନ ହୋଇଯିବା, ନର୍ଭସନେସ୍ ହେବା, ଚିଡ଼ଚିଡ଼ା ହେବା, ମାଂସପେଶୀରେ ଯନ୍ତ୍ରଣା ହେବା, ନକ୍ନି ହେବା, ଗୋଡ଼ ତେଢ଼ା ହୋଇଯିବା, ସ୍ପାଇନ୍ ବେଣ୍ଡ ହେବା, ଜଲ୍ଦି ଦାନ୍ତ ଖରାପ ହୋଇଯିବା, ବହୁତ ଡେରିରେ ଚାଲିବା, ନଖର କମଜୋର ହୋଇ ଭାଙ୍ଗିଯିବା। ଏମିତି କିଛି ନ୍ୟାଚୁରାଲ ରିମେଡି ଅଛି, ଯେଉଁଥିରେ କି ଆମେ ବଢ଼ୁଥିବା ଶିଶୁର କ୍ୟାଲସିୟମର ଲେବଲକୁ ଠିକ୍ କରିପାରିବା। ସବୁଠାରୁ ଆଗେ ଶିଶୁକୁ କ୍ଷୀର, ପନିର, ଚିଜ୍, ଦହି ଦିଅନ୍ତୁ। ଏହିସବୁ ଜିନିଷରେ କ୍ୟାଲସିୟମର ଭରପୁର ମାତ୍ରା ମିଳିଥାଏ। ଏହାଛଡ଼ା ଶିଶୁକୁ ପାଳଙ୍ଗ, ମେଥିପତ୍ର, ଗ୍ରୀନ୍ ଭେଜିଟେବଲ୍ସ ଦିଅନ୍ତୁ। ଏଥିରେ ବି ଭରପୁର ମାତ୍ରାରେ କ୍ୟାଲସିୟମ ମିଳିଥାଏ। ଶିଶୁକୁ ସକାଳୁ ଖରାରେ ନିଶ୍ଚୟ ନେଇକି ଯାଆନ୍ତୁ, କମ୍ ସେ କମ୍ 30 ମିନିଟ୍ ପାଇଁ, ଯେଉଁଥିରେ କି ଶିଶୁକୁ ଭିଟାମିନ୍ ଡି ମିଳିବ, ଯାହାକି କ୍ୟାଲସିୟମ ଆବଜର୍ବ କରିବାରେ ସାହାଯ୍ୟ କରିବ। ଶିଶୁକୁ ଭିଟାମିନ୍ ସିର ମାତ୍ରା ଅଧିକ ଦିଅନ୍ତୁ, ଯେମିତିକି କମଳା, ଲେମ୍ବୁ, ପିଜୁଳି। ଏହିସବୁ ଭିଟାମିନ୍ ସି ଯୁକ୍ତ ଫଳ କ୍ୟାଲସିୟମକୁ ହାଡ଼ରେ ଜମା ହେବାକୁ ସାହାଯ୍ୟ କରିଥାଏ। ଚେଷ୍ଟା କରନ୍ତୁ ଖାଇବାରେ ଭେରାଇଟି ରଖନ୍ତୁ, କାହିଁକି ନା ଶିଶୁକୁ ଖାଲି କ୍ୟାଲସିୟମର ହିଁ ଦରକାର ତାହା ନୁହେଁ। ଶିଶୁକୁ ସବୁ ଦରକାରୀ ମିନେରାଲ, ନ୍ୟୁଟ୍ରିଏଣ୍ଟସ୍ ଦିଅନ୍ତୁ, ଯାହାକି ତାକୁ ସେଇ ଏଜ୍ରେ ତାର ଗ୍ରୋଥ୍ ପାଇଁ ଦରକାର। ଯେତେ ଜଲ୍ଦି ଶିଶୁକୁ ଏକ ବାଲାନ୍ସ ଡାଏଟ୍ ଦେବେ, ସେତେ ଜଲ୍ଦି ଶିଶୁ କ୍ୟାଲସିୟମ କମିରୁ ରକ୍ଷା ପାଇପାରିବ। ତେବେ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚୟ ଲାଇକ୍ ଓ ସେୟାର କରନ୍ତୁ। Thank you.